नमस्कार। यूट्यूब रा प्रत्येक दर्शक को चंद्रकांतिर मो दृष्टि और दिगंत चैनल रे स्वागत। आज मु गोटे मान जो विषय को लेकर मोर ब्लॉग टी रखी बोध हुए से सबू आपण मान भी चाहूबे आषये अनेक ब्लॉग भी होती किंतु तथापि मुझा जाणी ता आपण मान समस्या को दूर करने समर्थ हे आपण मान सहयोग कर विश्वास आई कारण ब्लॉग टी कर समस्त विशेषतः महिला मान झील मान गोटे बड़ समस्या हूँ माने केश उपुड़ा केश छड़ा तापर बाल अति अल्प बयस पाची जा प्राय बाल किभली घंच हेब यह सब महिला सब स्त्री लोक मैंने चाहती किंतु ताइपनी मान पा दूषित पा जो कि अगर कौन सी कारणवशत हो कि आम तार उपयुक्त जत्न नहीं पारना बोली आमर अनेक समस्या केशर अनेक समस्या देखा दूची किंतु से समस्या निवारण किभली से विषय मु गोटे आज मान प्रिपेरेसन करने जाऊँ गोटे प्रकार तेल आपण मैंने घरे भी अति सहजरे प्रस्तुत करें देखु आदि आपण मैंने पारे तो घरे कर व्यवहार कर देखिए कमेंट बॉक्स रे निश्चय लिखे मान केमती लाभप्रद हो कि कौन असुविधा हो मोर तो बहुत लाभ है आपण मैंने देखुवे भी मान मोर बाल अवश्य वर्तमान एबे उपयुक्त जत्न नहीं पारना बोल टे पतला हो गला ना आगे आंठू पर्यंत बाल थिला काटी देछि भी मु माने बालर सब प्रकार समस्या एथिरे दूर हुए मुझे व्यवहार करे बेले बेले जेते बेले पारे ना करे ना तैयारी कर पारे मु करे ना ना बालर जत्न टिके सजाग थाए बेसी एबे मोर शारीरिक असुस्थता जो बेसी सजाग रही पारना तेरे आपण एटा गोटे आयुर्वेदिक ट्रीटमेंट कहले अत्युक्ति हेबना से भाया आयुर्वेदिक ट्रीटमेंट आपण घरे करें बेसी पैसा खर्च भी नुहे अति अल्प पैसा खर्च रे आपण घरे तेलटी बन पारे व्यवहार करेंगे देखु मु देखा से तेल केमती तैयारी करा हेबो प्रथमे एटा होची नड़िया तेल देखु आपण नड़िया तेल दूची नड़िया तेल टिके थंडा रही थोड़ा एबे भी बसी जाइए देखु पतंजलि नड़िया तेल दे दुई चामच बादाम तेल भी देवा एटा भी पतंजलि बादाम तेल बादाम तेल भी देव बादाम तेल भी मु दुई तीन चामच दे दीची तापर देवा राशि तेल यदि घरे थी देवे ना आप राशि भी दे पारे आपण मैंने जानती आग काल राशि तेल सबुदिन लगे मुंडे बाल मरवा पर्यंत पचुन जड़ा तेल भी कई कई लगे सांकर बाल भी पूरा कला था शेष पर्यंत से देखिले बादाम तेल राशि तेल आ नड़िया तेल तापर एंलास अंलास आपण त्रिफला चूर्ण भी पकई पारे रेडीमेड मिले बजार में त्रिफला चूर्ण पकई पारे भी आहरी भल एटा खाली अंलास आमला जूस प्राय 20 ml एटा एलोवेरा घी घृत कुमारी जहाँ कहते तार पल्प गोटे चामच कि देढ़ चामच हे नहीं गोटे प्याज को काटी देची कोरी देला आहरी भल एबे आपण मन जानिथिबे प्याज तेल मान बहुत लोग व्यवहार करुछंती बाल उपुड़ा बंद हो जाउछि
ଆଉ ତା ସହିତ ବାଳର ଅନ୍ୟାନ୍ୟ ସମସ୍ୟା କଳା ବି ବାଳକୁ ରଖୁଛି, ବହୁତ ଭଲ ପୋଷଣର କାର୍ଯ୍ୟ କରୁଛି। ଆଉ ଏଇଟା ଘରେ ଆପଣ ପ୍ରସ୍ତୁତ କରିପାରିବେ। ଆଳୁ କୋରା କିଛି, ଗୋଟେ ଛୋଟ ଆଳୁ କୋରି ଦେଇଛି। ଆଉ ଏଠି ଭୃଷଙ୍ଗ ପତ୍ର ବାଳ ପାଇଁ ବହୁତ ଉପକାରୀ, ଦେଖନ୍ତୁ ଭୃଷଙ୍ଗ ପତ୍ର ଫ୍ରେଶ୍ଟା ପାଇଲେ ଆହୁରି ଭଲ। ଏଇଟା ମୋର ଶୁଖି ଯାଇଛି, ଶୁଖିଲାଟା ବି ବହୁତ ଭଲ। ଏଇଟା ପକାଇକିରି ଏସବୁ ହେଇଗଲା, ଏବେ ଆପଣ ଆମେ ଫୁଟେଇବା ଏସବୁକୁ। ଦେଖନ୍ତୁ ଗ୍ୟାସ୍ ଲଗାଇ ଦେଇଛି, ଏସବୁ ତେଲ ଫୁଟେଇବା। ଦେଖିପାରୁଥିବେ କେତେ ଜିନିଷ ବ୍ୟବହାର କରିବା। ଏଇଟା ଏଲୋଭେରା ଆପଣଙ୍କୁ ଦେଖାଇବା ପାଇଁ ଖଣ୍ଡେ ରଖିଦେଇଛି। ଆମ ବାରିପଟେ ବହୁତ ଗଛ ଅଛି, ତାର ଏଲୋଭେରାର ଆହୁରି ଅନେକ ଉପକାରିତା ଅଛି, ସେସବୁ ବି ମୁଁ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ ତାର ଜୁସ୍ କେମିତି ବାହାର କରିଦେଉଛି, ଆଉ ଟିକେ ମୁଁ ପକାଇ ଦେଉଛି ବାହାର କରୁଛି ଯେହେତୁ। ଏସବୁ କମ୍ ଜାଳରେ ଆପଣଙ୍କୁ ଫୁଟେଇବାକୁ ପଡ଼ିବ, ପୁରା କଳା ହେଇଯିବ ସେସବୁ କଳା ହେଇଯିବ। ଆଉ ଗୋଟିଏ ସରି, ଆଉ ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ, ରଖିଛି ଆଣୁଛି ମୁଁ ଦେଖାଇବି। ଦେଖନ୍ତୁ ମନ୍ଦାର ଫୁଲର ପାଖୁଡ଼ା, ପାଖୁଡ଼ାକୁ ମାନେ ଗୁଭା ମନ୍ଦାର ଫୁଲ ଯଦି ପାଇବେ ମାନେ ପୁରା ବଡ଼ ବଡ଼ ହେଇକିରି ଫୁଟେ ଲାଲ ମନ୍ଦାର, ବେଶୀ ମାନେ ଲାଭଦାୟକ ସେଇଟା। ଏଇଟା ତ ମୁଁ ସେ ଲଙ୍କା ମନ୍ଦାର ବାରିପଟେ ଅଛି ଏବେ ଫୁଟୁଛି, ତାକୁ ଦେଇଛି। ତାର ପାଖୁଡ଼ା ସବୁ ଏମିତି ଖଣ୍ଡ ଖଣ୍ଡ ଦେଇଦେବେ, ଏସବୁ ବି ଶୁଖିଯିବ ପୁରା, ତେଲ କଡ଼କଡ଼ କରିକି ଫୁଟିକିରି ଶୁଖିଯିବ, ତାମାନେ ସବୁ ଶୁଖିକିରି କଡ଼ା ହେଇଯିବ। ଯେତେବେଳେ ହେଇ ଆସିବ ମୁଁ ଆପଣଙ୍କୁ ପୁଣି ଦେଖାଇବି। ଦେଖନ୍ତୁ ଦେଖନ୍ତୁ ମୋର ତେଲ ହେଇଯାଇଛି, ପୁରା ସବୁ କଳା ହେଇଯାଇଛି, ପୋଡ଼ି ପୋଡ଼ି ତ ନାହିଁ, ସବୁ କଳା ହେଇକି ତା'ର ରସ ସବୁ ତେଲକୁ ଆସିଯାଇଛି। ଏବେ ଟିକେ ଥଣ୍ଡା କରିଦେବେ ତେଲକୁ, ଆଉ ଗୋଟେ କପଡ଼ାରେ ପତଳା କନାରେ ଛାଣିଦେବେ, ଆଉ ବୋତଲରେ ଭରିକି ରଖିବେ। ଆଉ ଏଇ ତେଲକୁ ଆପଣ ମାନେ ମୁଣ୍ଡରେ ବାଳ ମୂଳରେ ଏମିତି ଲଗାଇବେ ସବୁଆଡ଼େ, ଟିକେ ମସାଜ କରିବେ ଏମିତି। ତା ସହିତ ମସାଜ କରିବା ସହିତ କେବଳ ବାଳ ମୂଳରେ ନୁହେଁ, ସବୁ ପଟେ ଏମିତି ମାନେ ବାଳ ଖୋଲି ଖୋଲି
ବାଳ ଖୋଲି ଖୋଲି ବି ତେଲକୁ ଆଣିକି ହାତରେ ଲଗେଇଲି। ଏମିତି ମାନେ ସପ୍ତାହକୁ 3 ଦିନ କରିବେ। ଆଉ ତାପରେ ଆପଣ ଯେଉଁ ତେଲ ବି ଲଗଉଛନ୍ତି ଲଗେଇ ପାରିବେ ଅନ୍ୟ ଦିନ, ଆଉ ଯଦି ଲଗଉ ନାହାନ୍ତି ବି ଚଳିବ। ସପ୍ତାହକୁ 3 ଦିନ କରିବେନି, ମାନେ ନିର୍ଦ୍ଦିଷ୍ଟ ସମୟରେ ଆପଣ ବାଳ ସଫା ବି କରିବେ, ତାହେଲେ ଦେଖିବେ ବାଳର ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ଆଉ ଗୋଟେ କଥା, ବାଳର ସବୁ ପ୍ରକାରର ପୋଷଣ ପାଇବା ପାଇଁ ସବୁ ପ୍ରକାର ତେଲ, ରାଶି ତେଲ, ନଡ଼ିଆ ତେଲ, ବାଦାମ ତେଲ, ଜଡ଼ା ତେଲ ବି ସବୁ ପ୍ରକାର ତେଲ ବି ଏଥିରେ ମିଶାଇ ପାରିବେ। ସୋରିଷ ତେଲ ବି, କେବଳ ସୋରିଷ ତେଲରେ ବି କରିପାରିବେ, କେବଳ ନଡ଼ିଆ ତେଲରେ ବି କରିପାରିବେ, କିମ୍ବା କେବଳ ରାଶି ତେଲରେ ବି କରିବେ, ଯେଉଁଥିରେ ଆପଣ ଚାହିଁବେ ଏଇ ଭଳିଆ ଉପାୟରେ ଏ ତେଲ ପ୍ରସ୍ତୁତ କରିପାରିବେ। ଏଇଟା ହେଉଛି ସମ୍ପୂର୍ଣ୍ଣ ହର୍ବାଲ, ଆଉ କିଛି କ୍ଷତି କରିବ ନାହିଁ ବାଳର, ବରଂ ଆପଣଙ୍କ ବାଳକୁ ବଢ଼େଇବାରେ, କଳା କରିବାରେ, ଘନ କରିବାରେ, ତା ଛଡ଼ା ଚୁଟି ଉପୁଡ଼ିବାର ଯେଉଁ ସମସ୍ୟା ସେହି ସମସ୍ୟା ବି ଦୂର ହେବ। ତା ସହିତ ଚୁଟି ଯେଉଁ ସ୍ଥାନମାନଙ୍କରେ ଉପୁଡ଼ି ଯାଇଛି ସେହି ସ୍ଥାନମାନଙ୍କରେ ନୂଆ କେଶ ବି ଆସିବାର ବି ରହିଛି ସମ୍ଭାବନା, ତେଣୁ ଏହାକୁ ଆପଣ ଘରେ ବ୍ୟବହାର କରିବେ। ବ୍ୟବହାର କରିସାରିଲା ପରେ ଆପଣ କେଉଁ ପ୍ରକାରର ତା'ର ପରିଣାମ ପାଉଛନ୍ତି ସେ ବିଷୟରେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ପରବର୍ତ୍ତୀ ସମୟରେ ମୁଁ ଅନେକ ପ୍ରକାରର ଟିପ୍ସ ଆପଣମାନଙ୍କୁ ଦେବି, ମାନେ ମୁହଁର ଯେଉଁ ବିଭିନ୍ନ ଦାଗ ହେଉଛି କିମ୍ବା ଆଉ କିଛି ସମସ୍ୟା, ବ୍ରଣ ହେଉଛି, ଆଖି ତଳ ଯେଉଁ କଳା ପଡ଼ିଯାଏ ଏଇସବୁ, କିମ୍ବା ଗୋରା ହେବା ପାଇଁ ଯଦି ଚାହୁଁଛନ୍ତି ସେଇଟା ବି, ସେଇ ସବୁ ବିଷୟରେ ମୁଁ ପରବର୍ତ୍ତୀ ବ୍ଲଗ୍ ସବୁ କରିବି। କିନ୍ତୁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ଭିଡ଼ିଓଟି, ମାନେ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଲାଇକ୍, ସେୟାର୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଏତିକିରେ ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣମାନଙ୍କ ସହ ସାକ୍ଷାତ ହେବ। ହଁ, ଆଉ ଗୋଟିଏ କଥା, ମାନେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଟିପିଦେବେ, ଆଉ ଅଲ୍କୁ ମଧ୍ୟ ଟିପିଦେବେ, ଫଳରେ ଯେଉଁମାନେ ନୂଆ ଦେଖୁଛନ୍ତି ମୋର ବ୍ଲଗ୍ ସେମାନଙ୍କ ପାଇଁ ନୂଆ ଯାହା ସବୁ ମୁଁ ବ୍ଲଗ୍ କରିବି ତାଙ୍କ ନିକଟରେ ଶୀଘ୍ର ପହଞ୍ଚିଯିବ। ଏତିକିରେ ରହୁଛି, ନମସ୍କାର।